ପୁଣି ଅଡୁଆରେ ପୂର୍ବତନ ଭବାନୀପାଟଣା ବିଧାୟକ ଅନାମ ନାୟକ। ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଚଳାଇଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଙ୍କ ବିରୋଧରେ ମନି ଲଣ୍ଡ୍ରିଂ ମାମଲା ରୁଜୁ କରି ଇଡି ତଦନ୍ତ ଆରମ୍ଭ କରିଛି। କେଉଁଠୁ ଅନାମ କୋଟି କୋଟି ଟଙ୍କା ଉପାର୍ଜନ କଲେ, ରୋଜଗାର ଉତ୍ସ କ'ଣ ଥିଲା, କେଉଁ ବାଟରେ ଟଙ୍କା ଖର୍ଚ୍ଚ ହେଉଥିଲା, ସେସବୁର ତଦନ୍ତ କରିବ ଇଡି। ଭିଜିଲାନ୍ସ ତଦନ୍ତ ବେଳେ ଅନାମଙ୍କୁ ଘରୁ 1.5 କୋଟିର ଅଧିକ ସମ୍ପତ୍ତି ଠାବ କରାଯାଇଥିଲା।